ପଣ୍ଡିତଙ୍କ ସ୍ମାର୍ଟ ତରିକା। ସିଡ୍ନୀରେ ବସି ଆମେରିକାରେ କଲେ ବାହାଘର। ବିବାହ ପାଇଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଲେ ଦକ୍ଷିଣା। ଏବେ 5G ଜମାନାରେ ସବୁକିଛି ସମ୍ଭବ ହୋଇପାରିଛି। ଯୁଗ ବଦଳିବା ସହିତ ପରମ୍ପରା ରୀତିନୀତି ବଦଳି ଯାଇଛି। ଏବେ ସବୁକିଛି ସମ୍ଭବ ହୋଇପାରିଛି। ସେହିପରି ସିଡ୍ନୀରେ ବସିଥିବା ଜଣେ ପଣ୍ଡିତ ଆମେରିକାରେ ଥିବା ବରବଧୂଙ୍କ ବାହାଘର କରି ଏବେ ଚର୍ଚ୍ଚାରେ ରହିଥିବା ବେଳେ ତାଠୁ ଅଧିକ ଚର୍ଚ୍ଚା ହେଉଛି ସେ ପାଇଥିବା ଦକ୍ଷିଣା। ପଣ୍ଡିତଙ୍କ ସ୍ମାର୍ଟ ତରିକାକୁ ଏବେ ପ୍ରଶଂସା ନକରି ରହିପାରୁନାହାନ୍ତି। ମଇ 21ରେ ହୋଇଥିବା ଏହି ବିବାହରେ ବରବଧୂଙ୍କ ସମେତ ବରଯାତ୍ରୀ ବି ଅନଲାଇନ୍ରେ ଯୋଡ଼ି ହୋଇଥିଲେ। ବରବଧୂ ଅନଲାଇନ୍ ଜରିଆରେ ପଣ୍ଡିତ କହିଥିବା ସମସ୍ତ ରୀତିନୀତିକୁ ପୂରା କରିଥିଲେ। ଏଥିସହିତ ପଣ୍ଡିତ ମନ୍ତ୍ର ପାଠ କରି ବରବଧୂଙ୍କୁ ଅଗ୍ନିକୁ ସାକ୍ଷୀ ରଖି 7 ଥର ବୁଲିବାକୁ ବି କହିଥିଲେ। ସିଡ୍ନୀରେ ବସବାସ କରୁଥିବା ସୁନୀଲ ଉପାଧ୍ୟାୟଙ୍କ ପୁଅ ଦେବାଂଶ ଉପାଧ୍ୟାୟ ଆମେରିକାରେ ବସବାସ କରନ୍ତି। ବିଦେଶରେ ତାଙ୍କର ଭେଟ ପୁଣେରେ ରହୁଥିବା ସୁପ୍ରିୟାଙ୍କ ସହିତ ହୋଇଥିଲା। କିଛି ଦିନର ବନ୍ଧୁତା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ କାମ ବ୍ୟସ୍ତତା ହେତୁ ସେ ଭାରତ ଆସିପାରିନଥିଲେ। ଏହାପରେ ଦେବାଂଶ ସିଡ୍ନୀରେ ବସବାସ କରୁଥିବା ନିଜର ଲୋକଙ୍କ ସହିତ କଥା ହୋଇଥିଲେ। ପିଲାଙ୍କ ଏଭଳି ଅସୁବିଧା ଦେଖି ପରିବାର ଲୋକେ ସିଡ୍ନୀରେ 67 ବର୍ଷୀୟ ପଣ୍ଡିତ ରାଜେନ୍ଦ୍ର ପାଣ୍ଡେଙ୍କୁ ଭେଟି ବିବାହ ତାରିଖ ସ୍ଥିର କରିବାକୁ କହିଥିଲେ। ସେ ପଣ୍ଡିତଙ୍କୁ ଅନଲାଇନ୍ ଜରିଆରେ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଉପାଧ୍ୟାୟ ପରିବାର ଆମେରିକାରେ ପହଞ୍ଚି ବିବାହ ପାଇଁ ପ୍ରସ୍ତୁତ କରିଥିଲେ। ବିଧିବିଧାନ ସହିତ ବିବାହ ସମ୍ପୂର୍ଣ୍ଣ କରିବା ପାଇଁ ସିଡ୍ନୀରେ ଥିବା ପଣ୍ଡିତ ରାଜେନ୍ଦ୍ର ପାଣ୍ଡେଙ୍କୁ ଯୋଗାଯୋଗ କରିଥିଲେ। ଗତ ମଇ 21 ତାରିଖରେ ପଣ୍ଡିତ ଅନଲାଇନ୍ ଜରିଆରେ ଦେବାଂଶ ସୁପ୍ରିୟାଙ୍କ ବିବାହ ସମ୍ପୂର୍ଣ୍ଣ କରିଥିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବିବାହ କରିବା ପରେ ପଣ୍ଡିତଙ୍କୁ 4,20,000 ଟଙ୍କାର ଦକ୍ଷିଣା ମିଳିଥିଲା। ଏହି ବିବାହକୁ ନେଇ ପଣ୍ଡିତ ରାଜେନ୍ଦ୍ର ପାଣ୍ଡେ କହିଛନ୍ତି, ଏଭଳି ଅନୁଭବ ପ୍ରଥମ, କାରଣ ଏଭଳି ବିବାହ ମୁଁ ପ୍ରଥମ ଥର କରାଇଛି। ଦେବାଂଶ ସିଡ୍ନୀରେ ଥିବା ବେଳେ ବଧୂ ହେଉଛନ୍ତି ପୁଣେର, ଦୁହେଁ ଆମେରିକାରେ ବସବାସ କରନ୍ତି। ଏବେ ବିବାହ ଖବର ଶୁଣିବା ପରେ ସମସ୍ତେ ପଣ୍ଡିତଙ୍କର କାର୍ଯ୍ୟକୁ ବେଶ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।